प्रश्नोत्तर राउंड रो समय हे जाई छी आउ वर्तमान समय हे छी परवर्ती ग्रुप रो 10 जना संपूर्ण लक्ष्मी को आम मंच को स्वागत करिबा। संपूर्ण लक्ष्मी से संपूर्ण लक्ष्मी। दर्शक बंधु एमाने होछंती आम द्वितीय ग्रुप रो 10 जना संपूर्ण लक्ष्मी आउ चालंतु वर्तमान एमान को पई आरंभ करिबा आमर एई राउंड माने प्रश्नोत्तर राउंड। आउ प्रथम प्रश्न टी रही छी मित्राब्दी मैडम आपन को पई। आमे सुदशा व्रत व्रत जो पाळंती तार प्रथम गंठीर नाम कौन? लक्ष्मी नारायणी गंठी। लक्ष्मी नारायण का नाम नहीं गंठी पकाती। धन्यवाद। परवर्ती प्रश्न विश्वभारती मैडम आपण को पाई। विश्वभारती मैडम आपण केमती अछंती? बहुत भल अछि। एडा प्रश्न थिला, ये भी गोटे प्रश्न आपन को जानिया बर माने ये चेष्टा थिला। घरे समस्त केमती अछंती? भल अछंती। बहुत बढ़िया। मन भल अछि हम मंच रे आसिला परे? आज्ञा। आपण प्रस्तुत अछंती प्रश्नर उत्तर देबा पई? लक्ष्मी पुराण रो लेखक किए? बलराम दास। थैंक यू। धन्यवाद। परवर्ती प्रश्न शुभश्री मैडम आपण को पाई। शुभश्री मैडम नमस्कार। मैडम आपण को पाळी मोरो पडिछि मां लक्ष्मी कर विवाह केउ मंडप रे हेतला? अगे मां लक्ष्मी कर विवाह केउ मंडप रे हेतला? बट जो बेदी रे हेतला से बेदी रो बेदी। धन्यवाद। कल्पना मैडम आपणठू मध्य टिके जानिबाकु चाहिबु कि माँ लक्ष्मी को विवाह जो मंडप रहितला ता बिषय किछरा जदि आपण हमको आलोकपात कराइबे। नियति बढ़िया भावे उत्तर देले जे जो बेदी रे विवाह हेतला सेला कनक बेदी। वरुण राजा जेतेबेले तांकर कन्या रत्नटिकु विवाह करिदेले भगवानकर सहित विवाह हे सारिला परे पूरा किछि दिन चलीगला। से वरुण राजा गोटे दिन एमती अनुभव कले माँ लक्ष्मी की पुणि थे डाकिले। माँ चली गला परे पुणि थे डाकिले झी को मन पकेले मते तुम्हें पुणी झी रूप से देखा दियो। कहले पिताश्री कहीं मते मन पकेल ना मो प्रति अन्याय होय मगुच तुमको ना किए अन्याय है तुम प्रति किए अन्याय कला ना तुम्हें करो ना मु झी आपा प्रति मोर किए अन्याय रहा ना मुहर कली तुमको झी रूप से पाइली भगवान को स्वयं नारायण को जोई रूप से पाइली कनक बेदी में बसईकि बहर कली दस दस क्षमा मागिली सबकि कली कि मो मन भितर गोटे अवशोष रहीगला। कहले कौन ना बापा हबार जो अधिकार तुम्हें मत दे झीटी छोट बल ठार तार जो बाल्यलीला करवा कथा से बाल्यलीला तुम मो पाखे कलनी मु तुमको काखे था तुम मीठा मीठा कथा शुणी था तुम्हें खनई खनई किसी कही था मु तुम बाल्यलीला किसी देखिपाली मोर से जीवन रे अवशोष रहीगला। गोटे बाप हिसाब से ता झी ठार कौन ए बात माने चाहिबाटा बाल्यलीला मोर कौन अधिकार नहीं मत से अधिकार दि मुई न्यायटी तुम पाखु मगुच। कहले पिताश्री मु तुम भी ए आशा पूरण करी। कहले केमी के तुम्हें हौच सगर तुम्हें हौच रत्नाकर तुम्हें त्रेतया जुगरे सेतबले तुम्हें राजा रत्नाकर होकर जन्म हब सेतबले जो राजा रत्नाकर जन्म हब मु तुम कोल से वैष्णवी रूप से तुम कोल जन्म नेबी सेतबले तुम्हें मोर लालन पालन पूरा बाल्यलीला जमीती करवा कथा तुम्हें बाल्यलीला करिवो किंतु हे पिताश्री मुझे वैष्णवी होती तुम्हें आ द्वितीय थर मो विवाह करना मु विवाह करिया पूर्वर तपस्या को चलीजी जहाँफल से ही समय बहर करेले यह निहाती सत्य किंतु बहर पर वरुण राजा झील को मागी से ही लक्ष्मी अवतार हूँ कौन ना वैष्णवी देवी जी आज प्रतिष्ठित अच्छा वैष्णवी देवी पूरा सारा जगत पूजा करुंट बहुत बढ़िया कथा। धन्यवाद। बहुत बहुत धन्यवाद। परवर्ती प्रश्न प्रीति मैडम आपण अच्छा मत कहतु माँ को जो प्रथम पाड़ी माणवसा गुरुवार समय रे माणवसा समय रे मार्गशीर मास से तो प्रथम पाड़ीटा को अलागी पाड़ी कहा जाए कहीं कहा जाए कारण जेहेतु प्रथमाष्टमी पड़ी था तो प्रथमाष्टमी पर जदि पड़ा ताले सेटा को हमें पाली था जेहेतु प्रथमाष्टमी पूर्व पड़ी था तो सेटा को हमें अलागी पाड़ी भाव ये कर। अच्छा धन्यवाद। परवर्ती प्रश्न अलिभा मैडम आपण अलिभा मैडम आज्ञा नारद मुनि लक्ष्मी पुराणर महात्म्य से काहाटू बुझुले बुझी
ଋଷି ବିଶ୍ୱାମିତ୍ର ପଚାରିଲେ ନା କହିଲେ ହଉ ଠିକ ଅଛି ଥ୍ୟାଙ୍କ ୟୁ ପରବର୍ତ୍ତୀ ପ୍ରଶ୍ନ ଗାୟତ୍ରୀ ମ୍ୟାଡ଼ାମ ଆପଣଙ୍କ ପାଇଁ ଗାୟତ୍ରୀ ମ୍ୟାଡ଼ାମ ଆଜ୍ଞା ଲକ୍ଷ୍ମୀ ମାଙ୍କ ପାଖରେ ମାଣବସା ଦିନ କେତେ ଥର ପ୍ରସାଦ ଲାଗିଥାଏ ମାନେ ଭୋଗ ଲାଗିଥାଏ ଭୋଗ ଦୁଇ ଥର ସକାଳେ ଆଉ ତାପରେ ବାରଟା ବେଳକୁ ଥରେ ଲାଗେ ଆଉ କେତେବେଳେ ଲଗେଇ ହୁଏ ନା ହୁଏନି ନା କେତେ ଥର ଲାଗିଥାଏ ତିନି ଥର ଆଉ ଥରେ ପଚାରିଦେଲେ ଚାରି ଥର କହିଦେବେ କି ନା ନା ତିନି ଥର ହିଁ କହିବି ତାପରେ ଆଉ ଥ୍ୟାଙ୍କ ୟୁ ଧନ୍ୟବାଦ ପରବର୍ତ୍ତୀ ପ୍ରଶ୍ନ ସନ୍ଦିଗ୍ଧା ମ୍ୟାଡ଼ାମ ଆପଣଙ୍କ ପାଇଁ ମାଙ୍କ ପାଖରେ ଯେଉଁ ପ୍ରଥମ ଭୋଗଟି ଲାଗେ ବାଳଭୋଗ କୁହନ୍ତି ତ ପ୍ରଥମ ଭୋଗଟିରେ କ'ଣ ଦିଆଯାଏ ପିଠା କ'ଣ ମିଠା ଦିଆଯାଏ ସେମିତି କିଛି ଅଛି ଆମର ମାଙ୍କ ପାଖରେ ତ ଦଶମଣ୍ଡା କରାଯାଏ ସେଟା ଶୁଦ୍ଧ ସବ୍ରତରେ କରାଯାଏ ଆଉ ଆମ ଘରେ ମାର୍ଗଶିର ମାସରେ ପ୍ରଥମ ଭୋଗଟି ପ୍ରଥମ ଘରରେ ଆମର କ୍ଷୀରି ପିଠା ମାନେ ଏମିତି ରହିଛି କିନ୍ତୁ ପ୍ରଥମ ଗୁରୁବାରରେ ଆମର କ୍ଷୀରି କେଉଁ ବର୍ଷ କ୍ଷୀରି ଆଉ ମୁଁ ପଚାରୁଛି ଭୋଗ ଯେତେବେଳେ କରାଯାଏ ମାଣ ବସେଇବା ସମୟରେ ସେ ସମୟରେ ପ୍ରଥମ ଭୋଗଟି କ'ଣ କରାଯାଏ ପିଠା ଧନ୍ୟବାଦ ଥ୍ୟାଙ୍କ ୟୁ ଧନ୍ୟବାଦ ଘରେ ମାଣ ବସାଅ ମାଣ ବସେନି ଆମର କିନ୍ତୁ ବସା ହୁଏ ତ ନା ମାଣ ବସା ଯାଏନି ମାଙ୍କର ରହିଛି କେତେବେଳେ ବହି ପଢ଼ିଛ ଆଜ୍ଞା ପ୍ରଥମରେ ବାଳ ଧୂପ ତାପରେ ଶଙ୍ଖୁଳି ଏପରି କରିବ ତିନି ଧୂପକୁ ସଜାଡ଼ି ଏହା ରହିଛି ନା ଆଜ୍ଞା ପ୍ରଥମରେ ବାଳ ଧୂପ ତାପରେ ଶଙ୍ଖୁଳି ଏପରି କରିବ ତିନି ଧୂପକୁ ସଜାଡ଼ି ଆଜ୍ଞା ପ୍ରଥମରେ କ'ଣ ବାଳ ଧୂପ ପ୍ରଥମରେ ହେଲା ବାଳ ଧୂପ ମାନେ ଯେଉଁଟା ଆମେ ଅନ୍ନୁଳି ଭୋଗ ଦିଅନ୍ତି ହେଲା ସେଇଟାକୁ ବାଳ ଧୂପ କୁହାଯାଏ ଶଙ୍କୁଡ଼ି କହିଲେ ଆମେ ଯାହା ଦିନରେ ରୋଷେଇ କରିକି ଦିଅନ୍ତି ସନ୍ଧ୍ୟାରେ ପୁଣି ସେ ଅନ୍ନୁଳି ଭୋଗ ହେଇ ଠାକୁରଙ୍କୁ ଉଠାଯାଏ ଏହା କରାଯାଏ ନା ଧନ୍ୟବାଦ ପରବର୍ତ୍ତୀ ପ୍ରଶ୍ନ ରତ୍ନପ୍ରଭା ମ୍ୟାଡ଼ାମ ଆପଣଙ୍କ ପାଇଁ ପୁରୀ ଶ୍ରୀମନ୍ଦିରରେ ଆମର ଯେଉଁ ରତ୍ନ ସିଂହାସନ ଅଛି ସେଇଠି ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଛାଡ଼ିଲେ କେଉଁ ଦେବୀ ବାସ କରନ୍ତି ପୁରୀ ରତ୍ନ ସିଂହାସନରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦେବୀଙ୍କୁ ଛାଡ଼ିଲା ପରେ ଆଉ କେଉଁ ଦେବୀ ବାସ କରନ୍ତି ସୁଭଦ୍ରା ଚତୁର୍ଦ୍ଧା ମୂର୍ତ୍ତିଙ୍କ ଭିତରେ ସୁଭଦ୍ରା ଆସୁଛନ୍ତି ଜଗନ୍ନାଥ ବଳଭଦ୍ର ସୁଭଦ୍ରା ସୁଦର୍ଶନ ଇଏ ଚାରିଙ୍କି ଛାଡ଼ିଦେଲେ ଆଉ କିଏ ଅଛନ୍ତି ସେଇ ରତ୍ନ ସିଂହାସନରେ ଦୁଇ ଜଣ ଦେବୀ କିଏ ଅଛନ୍ତି ସିଏ କିଏ ବିମଳା ଓକେ ଆମେ ନେକ୍ସଟ ପ୍ରତିଯୋଗୀ ଶଶିକଳା ମ୍ୟାଡ଼ାମ ଆପଣଙ୍କ ପାଇଁ ବର୍ତ୍ତମାନ ପ୍ରଶ୍ନ ରଖିବୁ ପ୍ରସ୍ତୁତ ଅଛନ୍ତି ଆଜ୍ଞା ବହୁତ ବଢ଼ିଆ ପ୍ରଶ୍ନ ପୂର୍ବରୁ ବହୁତ ବହୁତ ଶୁଭେଚ୍ଛା ଭଲ ହସି ଦିଅନ୍ତୁ ଭଲ ଆତ୍ମବିଶ୍ୱାସ ଚାଲି ଆସିବ ଲକ୍ଷ୍ମୀଙ୍କ ନିର୍ଦ୍ଦେଶରେ କେତେଜଣ ବେତାଳ ଶ୍ରୀମନ୍ଦିରରୁ ସବୁ ଦ୍ରବ୍ୟ ଖାଇଦେଇଥିଲେ ଆଠ ଜଣ ଠିକ ଅଛି ଥ୍ୟାଙ୍କ ୟୁ ପରବର୍ତ୍ତୀ ପ୍ରଶ୍ନ ଶର୍ମିଲି ମ୍ୟାଡ଼ାମ ଆପଣଙ୍କ ପାଇଁ ଶର୍ମିଲି ମ୍ୟାଡ଼ାମ ଆଜ୍ଞା ମା ଲକ୍ଷ୍ମୀ ଯେତେବେଳେ ଛାଡ଼ିଯିବାରୁ ନଳରାଜାଙ୍କୁ ତାଙ୍କୁ ରାତିରେ କିଏ ଡାକିଲେ ମା ଲକ୍ଷ୍ମୀ ଯେତେବେଳେ ନଳରାଜାଙ୍କୁ ଛାଡ଼ିଦେଇ ଚାଲିଗଲେ ତାଙ୍କୁ ରାତିରେ କିଏ ଡାକିଲେ କି ରାଜା ତୁମେ ନଅର ଛାଡ଼ି ପଳା ନହେଲେ ମରିବ ବେତାଳ ନଳରାଜାଙ୍କୁ କିଏ ଡାକିଲେ ବେତାଳ ହଉ କଳ୍ପନା ମ୍ୟାଡ଼ାମ ଆମେ ଚାହିଁବୁ ଆପଣ ଯଦି କିଛିଟା ବିବରଣୀ ଦେଇପାରିବେ ଯେତେବେଳେ ମା ସୁଦଶାବ୍ରତ ବହି କେତେବେଳେ ପଢ଼ିଛ ପଢ଼ିନ ସେଇଥିରେ ଘରେ ପଢ଼ା ହଉଥିବ ନା ନାହିଁ ହଁ ଶୁଣିବାକୁ ପଡ଼ିବ ଯେତେବେଳେ ନଳ ରାଜା ତାଙ୍କର ଯିଏ ପତ୍ନୀ ଥିଲେ ଜାଣିଛନ୍ତି ଆମେ ଦମୟନ୍ତୀ ନଳ ଦମୟନ୍ତୀ ତ ଜାଣିଛନ୍ତି ନା ନାହିଁ ସେଇଠି ବ୍ରାହ୍ମଣୀ ଜଣେ ଗାଧେଇ ଯାଇଛନ୍ତି ସିଏ ସୁଦଶାବ୍ରତ ହାତରୁ ଖୋଲିକିରି ଥୋଇଛନ୍ତି ତାକୁ ଆସି ଚିଲ ନେଇ ପଳେଇଲା ଚିଲ ନେଇକିରି ପଳେଇଗଲା ପରେ ଯେତେବେଳେ ସେ ନଦୀରୁ ସ୍ନାନ ସାରି ପାଣି ଆଣିକିରି ଫେରିଲା ବେଳକୁ ଦେଖିଲା ବେଳକୁ ତାଙ୍କର ବ୍ରତ ନାହିଁ ସେ ବ୍ରତ ଖୋଜିବେ କ'ଣ ପାଇଲେ ନାହିଁ ସେଇ ବନ ଭିତରେ କାନ୍ଦିଲେ ନଳରାଜା ସେହି ସମୟରେ ଯାଇଛନ୍ତି ଜଙ୍ଗଲକୁ ବନବିହାରରେ ଯାଇଛନ୍ତି ଦେଖିଥିଲେ କିଏ ଜଣେ ନାରୀ ଏଠି କ୍ରନ୍ଦନ କରୁଛି ସେ ନାରୀର କ୍ରନ୍ଦନ ସ୍ୱର ଶୁଣି ତାଙ୍କ ପାଖରେ ଯାଇ ପହଞ୍ଚିଲେ କହିଲେ କ'ଣ ହେଇଛି କାହିଁକି କାନ୍ଦୁଛ ସିଏ ସବୁ କଥା କହିଲେ ଯେ ମୋ ହାତରେ ଯେଉଁ ସୁଦଶା ବ୍ରତଟିଏ ବାନ୍ଧିଥିଲି
ଯଦି ବ୍ରତ ଗୋଟିଏ ନାରୀର ହାତରୁ ଖସି ପଡ଼େ ବା ଚାଲିଯାଏ ଯା ହଜିଯାଏ ତାହେଲେ ସେ ନାରୀଟି ଅଲକ୍ଷ୍ମୀ ଯୁକ୍ତ ହୋଇଯାଏ ଆଉ ସିଏ ଲକ୍ଷ୍ମୀ ଯୁକ୍ତ ହୋଇପାରିବ ନାହିଁ ତେଣୁ ମୋତେ ଆପଣ ଏତିକି କରିପାରିବେ କି ଦେଇପାରିବେ କି ମୋତେ ଗୋଟିଏ ଆଣି ସୁଦଶା ବ୍ରତ କେଉଁଠୁ କହିଲେ ମୋ ସାଙ୍ଗରେ ଚାଲ ଆମର ରାଣୀ ଯଦି କରୁଛନ୍ତି ମୁଁ ତାଙ୍କ ହାତରୁ ତୁମ ପାଖକୁ ଦେଇଦେବି ଯାଇ ରାଣୀକି ମାଗିଲେ ରାଣୀ କହିଲେ ନା ସୁଦଶା ବ୍ରତ ହାତରୁ ଖୋଲିକରି କାହାକୁ ଦିଅନ୍ତିନି ରାଜା କହିଲେ ମୁଁ ଗୋଟେ ରାଜା ମୋର ପ୍ରଜା ଜଣେ କାନ୍ଦୁଥିଲା ମୁଁ ତାକୁ କହିଛି ଦେବି ବୋଲି ସାମାନ୍ୟ ସୁଦଶା ବ୍ରତଟା ତୁମେ ଦେଇପାରିବନି ଟଙ୍କା ସୁନା ମାଗୁଛି ନା ତୁମ ଶାଢ଼ୀ ଗଣା ମାଗୁଛି ସୁଦଶା ବ୍ରତଟା ତ ମାଗୁଛି ଗୋଟେ ସୂତା ତିଆରି ବ୍ରତଟା ଏଇଟା ପାଇଁ ତୁମେ ଏତେ ଅଝଟ କରୁଛ କହୁଛ ନା ଦେବିନି ରାଣୀ ଆଉ ଦେଖିଲେ ଯେତେବେଳେ ରାଜା ଏତେ ମାନେ ଅଝଟ କରି ମାଗୁଛନ୍ତି କହିଲେ ସୁଦଶା ବ୍ରତ ଦେଲେ ଜାଣିଛ କ'ଣ ହୁଏ ଆରେ ଆମକୁ ଲକ୍ଷ୍ମୀ ଛାଡ଼ିଯିବ ନା ଆରେ ଏତେ ଧନରତ୍ନ ଆମର ଭରିପୁର ହେଇଛି ରାଜା ମୁଁ କ'ଣ ମୋ ପାଖରୁ ସରିଯିବ ଖୋଲିକିରି ଦେଇଦେଲେ ରାଜା ନେଇକିରି ତାଙ୍କୁ ଦେଇଦେଲେ ବ୍ରାହ୍ମଣୀ ଜଣକ ନେଇକିରି ପଳେଇଲେ ଯାଇକିରି ସିଏ ତାଙ୍କର ପୂଜା କରିକିରି ପାଣି ଛଡ଼େଇକି ସିଏ ହାତରେ ବାନ୍ଧିଦେଲେ କିନ୍ତୁ ଧୀରେ ଧୀରେ ନଳ ରାଜାଙ୍କର ଯାହା ବହିରେ ଯେମିତି ଲେଖା ହେଇଛି ଚରିକି ଯାଇଥିବା ଗୋରୁ ଆଉ ଫେରିଲେ ନାହିଁ ସବୁ ଧନରତ୍ନ ସବୁ ସରିଗଲା ପୁରା ଏମିତି ସ୍ଥିତି ହେଲା ଘର ଛାଡ଼ିକି ସିଏ ପଳେଇବେ ରାଜ୍ୟ ଛାଡ଼ିକିରି ସିଏ ପଳେଇଲେ ଯେତେବେଳେ ରାଜ୍ୟ ଛାଡ଼ିକିରି ଯାଉଛନ୍ତି ବାଟରେ ବି ଏମିତି ହେଇଛି ଭୋକ କରୁଛି କ'ଣ କରିବା ଚାରିଟା ଗଡ଼ିଶା ମାଛ ଧରିକିରି ଆଣିଲେ ଗୋଟାଏ ଜାଗାରେ ନିଆଁ ଲଗେଇ ପଡ଼ିଲେ କହିଲେ ରାଣୀ ୟାକୁ ରଖିଥା ମୁଁ ଯାଉଛି ଟିକେ କାହାକୁ ଭାତ ଦୁଇଟା ମାଗିକି ନେଇ ଆସି ଖାଇବା ଯେତେବେଳେ ଭାତ ମାଗିକିରି ଆଣିକିରି ଥୋଇଛନ୍ତି ଗୋଟିଏ କାଉ ଥିଲା ଦୌଡ଼ି ଦୌଡ଼ିକି ଆସିଲା ସେ ଯେଉଁ ଭାତଟା ଥୋଇଥିଲେ ତାକୁ ଉଠେଇଦେଲା ସବୁଯାକ ତଳେ ପଡ଼ିଗଲା ବାଲି ହେଇଗଲା ଆଉ ଖାଇପାରିଲେ ନାହିଁ କହିଲେ ଚାଲ ଆମେ ପଳେଇବା ତୁମ ବାପ ଘରକୁ ପଳେଇବା ଭୀମ ରାଜାଙ୍କର ରାଜ୍ୟକୁ ଚାଲ ଆମେ ପଳେଇବା ଗଲାବେଳେ ଗୋଟିଏ ପୋଖରୀ ପଡ଼ିଲା ସେ ପୋଖରୀକି ଯେତେବେଳେ ପାରି ହେବା ପାଇଁ ତାଙ୍କର ପୁତ୍ର ନାଁ ଥିଲା ସଭାଚନ୍ଦ୍ର ତାକୁ ଧରିକିରି ଭିତରେ ପଶିଛନ୍ତି କେଉଁଠି ଥିଲା କୁମ୍ଭୀରଟାଏ ଆସିଲା ପୁଅକୁ ଖାଇଗଲା ପୁଅକୁ ଗିଳିଦେଲା ପୁରା ଇଏ ଦୁଇ ଜଣ ଯାକ କାନ୍ଦି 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 ଆର ପାରିକି ପଳେଇଲେ ଗୋଟେ ଭଙ୍ଗା ମନ୍ଦିରଟା ଥିଲା କହିଲେ ଏଇ ମନ୍ଦିରରେ ସନ୍ଧ୍ୟା ହେଇଗଲେ ଆମେ ରହିଯିବା ସକାଳୁ ଉଠିଲେ ଯିବା ପୁଅ ତ ଗଲା ଗଲା ରାଣୀ ମେଞ୍ଚେ ଅଳଙ୍କାର ପିନ୍ଧିଥିଲେ ଅଳଙ୍କାରକୁ ସବୁ କାଢ଼ିଦେଲେ ଗୋଟାଏ କାନିରେ ଗଣ୍ଠି ମାରିଦେଲେ ଥୋଇକିରି ଶୋଇପଡ଼ିଛନ୍ତି ଯେଉଁଠି ଏମିତି ଆଉଜିକିରି ଶୋଇଛନ୍ତି ସେଇଠି କାନ୍ଥରେ ଗୋଟିଏ ମୟୂରର ଚିତ୍ର ଥିଲା ସେ ମୟୂର ଚିତ୍ର ଇଏ ରାଣୀଙ୍କର ସବୁ ଯେତେ ଗହଣାକୁ ଗିଳିଦେଲା ସିଏ ଖାଇଦେଲା ସିଏ ଯେତେବେଳେ ଖାଇଦେଇ ସାରିଲା ନଳ ରାଜା ଏଠି ଦମୟନ୍ତୀ ଶୋଇଛନ୍ତି ରାଣୀ ସିଏ ଛାଡ଼ିକିରି ନିଜେ ପଳେଇଲେ ନିଜେ ଯାଇ ତାଙ୍କ ଶ୍ୱଶୁର ଯିଏ ଥିଲେ ଦମୟନ୍ତୀଙ୍କର ବାପା ଯିଏ ଥିଲେ ଭୀମ ରାଜାଙ୍କ ପାଖରେ ପହଞ୍ଚିଲେ କହିଲେ ମୋତେ ଆପଣ ରଖନ୍ତୁ ଚିହ୍ନି ପାରିଲେନି ଶ୍ୱଶୁର ଆପଣ କିଏ ନା ମୁଁ ନଳ ରାଜାଙ୍କର ରୋଷେଇଆ ଥିଲି ସୁପକାର ଥିଲି ନା ତୁମଠେଇ କ'ଣ ପର୍ସନାଲିଟି ଅଛି କ'ଣ ଅଛି ମୁଁ ତୁମକୁ ରଖିବି ନା ମୁଁ ଗୌରୀ ସୌରୀ ରନ୍ଧଣା ବିଧି ଜାଣିଛି ନା ତାହେଲେ ରୁହ ମୋ ଘରେ ରହିଲେ ରାତି ପାହିଲା ଦମୟନ୍ତୀ ଉଠିଲେ ଦେଖିପାରିଲେନି ନଳ କୁଆଡ଼େ ଗଲେ ନିଜେ ବି ଯାଇକିରି ପହଞ୍ଚିଗଲେ ପହଞ୍ଚି ଯାଇ ସେଇଠି ଯେତେବେଳେ ପୁଣି ତାଙ୍କ ମା ପାଖକୁ ଗଲେ ମା ପାଖରେ ଯାଇ କହିଲେ ଯେ ମୁଁ ହେଉଛି ନଳରାଜାଙ୍କର ଦାସୀ ଥିଲି ମୋତେ ତୁମେ ରଖ ରଖିଲେ କିଛି ଦିନ ରହିଲା ପରେ ଭାଦ୍ରବ ମାସ ଶୁକ୍ଳ ପକ୍ଷ ଆଉ ଦଶମୀ ତିଥି ପଡ଼ିଲା ସେଇଦିନ ସୁଦଶା ବ୍ରତ ସେଇ ସୁଦଶା ବ୍ରତ ଯେତେବେଳେ ସେଇ ଭୀମ ରାଜାଙ୍କର ମହାଦେଇ କଲେ ସେ ସମୟରେ ଦମୟନ୍ତୀ ମାଗିଲେ ମୋତେ ଯଦି କିଛି ତୁମେ ପୂଜା ଉପକରଣ ଦେବ ମୁଁ ଟିକିଏ ଲକ୍ଷ୍ମୀଙ୍କ ପୂଜା କରନ୍ତି ସବୁ ତାଙ୍କ ମାଆ ଚିହ୍ନିନାହାନ୍ତି ଏ ଝିଅ ବୋଲି ତାଙ୍କୁ ସବୁ ଦେଲେ ସିଏ କ'ଣ କଲେ ନା ସେଇଠି ଲକ୍ଷ୍ମୀ ବ୍ରତ କଲେ ସେଇଠି ମାଗିଲେ ଆମେ ସବୁ ଯେତେବେଳେ ମନ୍ଦିରକୁ ଯାଉଛନ୍ତି କ'ଣ ମାଗୁଛନ୍ତି ନା ମା ମୁଁ ଭଲରେ ରହିବି କି ମୋ ସ୍ୱାମୀ ଭଲରେ ରହିବ ସିଏ ବି ସେମିତି କହିଲେ ପୁତ୍ର ମୋର ଗେରସ୍ତ ମୋର ରାଜ୍ୟ ମୋତେ କେମିତି ମିଳିବ ମା ସେତିକି କରିଦିଅ ମା ସନ୍ତୁଷ୍ଟ ହେଲେ ତାପରେ ସେପଟେ ଯେତେବେଳେ ମାଆଙ୍କର କୃପା ଆଶୀର୍ବାଦ ପଡ଼ି ଆସିଲା ମୁଁ ଏ କହିବାର କଥା ହେଉଛି ଲକ୍ଷ୍ମୀଙ୍କର କୃପା ନହେଲେ କିଛି କରିହେବନି ଲକ୍ଷ୍ମୀଙ୍କର କୃପା ଯେତେବେଳେ ଆସିଗଲା ସେ ସମୟରେ କ'ଣ ହେଲା ନା ନଳ ରାଜାଙ୍କର ଯିଏ ଥିଲେ ମନ୍ତ୍ରୀ କହିଲେ ଆରେ ରାଜା କୁଆଡ଼େ ଗଲେ ଖୋଜରେ ଇଏ କହିଲା ମୁଁ ଏବେ ରାଜା ସିଏ କହିଲା ମୁଁ ଏବେ ରାଜା କହିଲେ ନା ନା ଛାଡ଼ ହାତୀକି ଛାଡ଼ ହାତୀ ଯାହା ମୁଣ୍ଡରେ ସୁନା କଳସ ଡାଳିବ ହାତୀ ବୁଲି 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 ଆସି ସେଇ ନଳ ରାଜାଙ୍କ ମୁଣ୍ଡରେ ଡାଳିଲା ଏମାନେ କେହି ଜାଣିନଥିଲେ ନଳ ରାଜା ଆସି ଛଦ୍ମବେଶରେ ଆମ ଘରେ ଅଛନ୍ତି ସେଦିନ କିନ୍ତୁ ଚିହ୍ନି ପାରିଲେ ଲକ୍ଷ୍ମୀଙ୍କ ଦୟାରୁ ଚିହ୍ନି ପାରିଲେ ଯାହାଫଳରେ ପୁଣି ରାଜାଙ୍କୁ ଶସନ ମାନେ ଝିଅକୁ ଚିହ୍ନିଲେ ଆଉ ଜ୍ୱଇଁକି ଚିହ୍ନିଲେ ଶସନ ମାନେ ସେଠିକି ବିଦା କରିଲେ ଆଉ ସେଠିକି ଗଲା ପରେ ତାଙ୍କର ପୁଣି ଭଲ ଭାବରେ ରହିଲେ କିନ୍ତୁ ଏଇ ଯେଉଁ ନଳ ରାଜାଙ୍କର ଯେତେବେଳେ
ଲକ୍ଷ୍ମୀ ଛାଡ଼ିଗଲେ ରାତିରେ ହଠାତ୍ ସେ ଘର ଛାଡ଼ିଲେ ତାଙ୍କୁ ଡାକିଲା କିଏ ଆମର ପ୍ରଶ୍ନ ଥିଲା ନା ସେ ସମୟରେ କାଳ ପୁରୁଷ ତାଙ୍କୁ ଡାକିଲେ କହିଲେ ଏ ରାଜା ଘର ଛାଡ଼ି ପଳା ନହେଲେ ଏଇଠି ରହିଲେ ତୁ ମରିବୁ ତାଙ୍କୁ ରାତିରେ କାଳ ପୁରୁଷ ଡାକିଲେ ବେତାଳ ନୁହଁ କାଳ ପୁରୁଷ କାଳ ପୁରୁଷ ଡାକିଲେ ସିଏ ଛାଡ଼ିକିରି ପଳେଇଥିଲେ ପୁଣି ଲକ୍ଷ୍ମୀଙ୍କର କୃପା ହେଲାରୁ ପୁଣି ରାଜ୍ୟକୁ ଫେରିକି ଆସିଲେ ଏହା ନିହାତି ସତ୍ୟ ଧନ୍ୟବାଦ ମ୍ୟାଡ଼ାମ୍ ବର୍ତ୍ତମାନ ଆମ ଦ୍ୱିତୀୟ ଗ୍ରୁପ୍ର ସମସ୍ତ ସମ୍ପୂର୍ଣ୍ଣ ଲକ୍ଷ୍ମୀମାନଙ୍କ ପ୍ରଶ୍ନ ଉତ୍ତର ରାଉଣ୍ଡ ସରିଛି ଆପଣମାନଙ୍କୁ ନିବେଦନ କରିବି ନିଜ ନିଜ ଆସନ ଗ୍ରହଣ କରନ୍ତୁ ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ ଭରପୁର ମନୋରଞ୍ଜନ ପାଇଁ ଡିସ୍ ଟିଭି ଚ୍ୟାନେଲ୍ ନମ୍ବର 1311 Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 ko aaj hi visit karantu. ओडिशा रा समस्त केबल नेटवर्क रे मध्य सिद्धार्थ टीवी उपलब्ध आपणक टीवी परदा रे सिद्धार्थ टीवी देखि परु नथिले निज केबल किबा डीटीएच ऑपरेटर को शीघ्र जोगाजोग करंतु